ଆଜି ହେଉଛି ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ଇନୋସେଣ୍ଟ ଚିଲଡ୍ରେନ୍ ଭିକ୍ଟିମ୍ସ ଅଫ୍ ଏଗ୍ରେସନ୍। ଆଜି ଯେଉଁ ଦିବସ ପାଳନ କରାହେଉଛି ଏହା 1982 ଅଗଷ୍ଟ 19 ତାରିଖ ଦିନ ମିଳିତ ଜାତିସଂଘ ଜୁନ୍ 4 ତାରିଖକୁ ଏହି ଦିବସ ରୂପେ ପାଳନ କରିବା ପାଇଁ ନିର୍ଣ୍ଣୟ ନେଇଥିଲେ। ଆଜି ଆମେ ଯଦି ଦେଖିବା ଶିଶୁମାନଙ୍କ ଉପରେ ବିଦ୍ୟାଳୟରେ ଡାକ୍ତରଖାନାରେ ଏବଂ ବହୁ ଜାଗାରେ ସେମାନେ ଶୋଷଣର ଶିକାର ହେଉଛନ୍ତି। ଯେମିତିକି କୌଣସି ଶିଶୁମାନଙ୍କୁ ନେଇକି ଯୁଦ୍ଧ କ୍ଷେତ୍ରରେ ନିୟୋଜିତ କରାହେଉଛି, ଜାଗା ତାକୁ କିଲ୍ କରାହେଉଛି ମଧ୍ୟ। ତ ଏଇ ଯେଉଁ ଶୋଷଣର ଶିକାର ହେଉଛନ୍ତି ତାକୁ ଲୋକମାନଙ୍କୁ ଜାଗ୍ରତ କରିବା ପାଇଁ ଆଜି ଦିନରେ ଆମେ ଏ ଦିବସକୁ ପାଳନ କରିଥାଉ। ପ୍ରାୟତଃ ଗୋଟେ ଶିଶୁ ଆଜି ଆମେ ଯଦି ଦେଖିବା ଦୀର୍ଘ 2 ଦଶନ୍ଧି ଧରି 2 ମିଲିୟନରୁ ଅଧିକ ଶିଶୁ ମୃତ୍ୟୁର ଶିକାର ହୋଇଛନ୍ତି, ତାକୁ ମରାଯାଇଛି ବା କୌଣସି ଶୋଷଣର ସେମାନେ ଶିକାର ହୋଇଛନ୍ତି। ତ କୌଣସି ବି ଶିଶୁ 3 ପ୍ରକାର ଶିକାର ହୋଇଥାଏ, ଅତ୍ୟାଚାର ଶିକାର ହୋଇଥାଏ, ଯେମିତିକି ଶାରୀରିକ, ମାନସିକ ଏବଂ ଭାବନାତ୍ମକ ଅତ୍ୟାଚାର ଶିକାର ହେଉଛନ୍ତି। ତ ଏଇସବୁ ଯେଉଁ ଶିକାର ହେଉଛନ୍ତି ତାକୁ ବଞ୍ଚାଇବା ଦାୟିତ୍ୱ କେବଳ କୌଣସି ଗୋଟିଏ ସଂଗଠନର କାମ ମାତ୍ର ନୁହଁ, ଏଇଟା ଇଣ୍ଡିଭିଜୁଆଲର ବି କାମ, ଏଇଟା ସୋସାଇଟିର ବି କାମ ଏବଂ ଗୋଟେ ଅର୍ଗାନାଇଜେସନର ମଧ୍ୟ କାମ। ଗୋଟିଏ ଶିଶୁ ହେଉଛି ଗୋଟିଏ ଦେଶର ଭବିଷ୍ୟତ। ଯଦି ଶିଶୁ ଯୌବନ ଅବସ୍ଥାରେ ସେଇ 3 ପ୍ରକାର ଏବ୍ୟୁଜ୍ର ଶିକାର ହେଲା, ଶାରୀରିକ, ମାନସିକ ଏବଂ ଭାବନାତ୍ମକ, ତାହେଲେ ତା'ର ଜୀବନସାରା ପ୍ରଭାବ ପଡ଼ିଥାଏ। ସେଥିପାଇଁ ଏଇ ଜିନିଷକୁ ଠିକ୍ କରିବା ପାଇଁ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି, କେମିତି ସେମାନେ ଫିଜିକାଲ, ମେଣ୍ଟାଲ ଏବଂ ଇମୋସନାଲ ଏବ୍ୟୁଜ୍ରୁ ମୁକ୍ତ ହୋଇପାରିବେ। ଗୋଟେ ଚାଇଲ୍ଡର ଗୋଟେ ବିଫୋର୍ ବାର୍ଥ ଏବଂ ଆଫ୍ଟର ବାର୍ଥର ଦାୟିତ୍ୱ ଏ ସମାଜର ଇଣ୍ଡିଭିଜୁଆଲ ଏବଂ ଅର୍ଗାନାଇଜେସନ ସମସ୍ତଙ୍କର ଦାୟିତ୍ୱ ରହିଛି। ସମସ୍ତେ ଆମେ ମିଳିମିଶି ଏହାକୁ ଠିକ୍ କରିପାରିବା। Namaskar, today is 4th June and UN recognizes this day as International Day of Innocent Children, Victims of Aggression. And UN pledges that it will take care of every right and bright future of every child. It is to spread awareness. ଏଇ ଦିନରେ ସେ ୟୁଏନ୍ ପ୍ଲେଜ୍ ନେଇଛନ୍ତି ଯେ ପ୍ରତିଦିନ ଯେମିତି ସବୁଦିନ ପିଲାମାନଙ୍କର ଜୀବନ ଖୁସିମୟ ହେଇକି ଯିବ, ଆଉ ସିଏ ତାଙ୍କର ଫିଜିକାଲ, ମେଣ୍ଟାଲ ଆଉ ଇମୋସନାଲ ସ୍ଟ୍ରେସ୍ରୁ ଦୂରରେ ରହିବେ, ସେମାନେ ଚାଇଲ୍ଡ ଲେବର ଯେମିତି ନ କରିବେ, ପାଠ ପଢ଼ିବେ, ତାଙ୍କର ଭଲ ଭବିଷ୍ୟତ ଗଢ଼ିପାରିବେ, ଯାହା ସେମାନେ ଇଚ୍ଛା କରିବେ, ଯାହା ସେମାନେ ସ୍ୱପ୍ନ ଦେଖିବେ ସେ ସ୍ୱପ୍ନକୁ ସାକାର କରିପାରିବେ। ସେଇଥିଲାଗି ଏଇ ଦିନକୁ ଗୋଟେ ପର୍ଟିକୁଲାର ଦିନକୁ ୟୁଏନ୍ ଅବଜର୍ଭ କରିଛନ୍ତି, ଆଉ ଏଇଟା ପୁରା ପିଲାମାନଙ୍କର ସମ୍ମାନ ପାଇଁ, ପିଲାମାନଙ୍କର ଫ୍ୟୁଚର ରାଇଟ୍ସ ପାଇଁ ଡେଡିକେଟ୍ କରିଛନ୍ତି। ଆଉ ଏଇ ଯେଉଁ ପ୍ୟାଣ୍ଡାମିକ ବି ଚାଲିଛି ସେଥିରେ ବି ପିଲାମାନେ ବହୁତ ଷ୍ଟ୍ରେସ୍ରେ ରହୁଛନ୍ତି, ତାଙ୍କର ଅନଲାଇନ୍ କ୍ଲାସେସ୍ ହଉ କି ତାଙ୍କର ଘରେ ରହିକି ଯେଉଁ ଷ୍ଟ୍ରେସ୍ ସେମାନେ ଫେସ୍ କରୁଛନ୍ତି, ତାକୁ ହଉ କି ସେମାନେ ସାଙ୍ଗସାଥୀଙ୍କ ସାଙ୍ଗରେ ମିଶିପାରୁନାହାନ୍ତି, ବାହାରି ପାରୁନାହାନ୍ତି ଘରୁ, ସେଇଟା ବି ତାଙ୍କୁ ବହୁତ ଅସୁବିଧା କରୁଛି ଜୀବନରେ। ସେଇଥିଲାଗି ୟୁଏନ୍ ଏଇ ଦିନକୁ ସମ୍ମାନ ଦେଇଛନ୍ତି।